नमस्कार मु दीपक मु प्रीति ओडिसा रे अनेक पर्यटन स्थान रही छि से सब ओडिसा पर्यटन विभाग अधीन रे थिले मध्य एही स्थान गुडी को विशेष भाव रे केही जानि नहि तेनु आज हमें देखिवा सेही भोली एक स्थान जहां खोर्धा जिले रे अवस्थित राजाଙ୍କ ଦୁର୍ଗ ବରୁଣେଇ ପାହାଡ଼ର ପାଦଦେଶରେ ଅବସ୍ଥିତ ଥିଲା ଓ ରାଜାଙ୍କ ଯୁଦ୍ଧଦେବୀ ବରୁଣେଇଙ୍କ ମନ୍ଦିର ପାହାଡ଼ର ପାଦଦେଶରେ ଅବସ୍ଥିତ ଥିଲା ଏହି ବରୁଣେଇଙ୍କୁ ଦେଖି ଦିନେ ପଣ୍ଡିତ ଗୋଦାବରୀଶ ମିଶ୍ର ବିମୋହିତ ହୋଇ ଲେଖିଥିଲେ ଲକ୍ଷେ ରାଜାଙ୍କର ମୌଢ଼ମଣି ସେ ଘୋରଦା ରାଇଜ ରାଜା ବରୁଣେଇ ତଳେ ତୋଳେଇ ନଅର ସୁଖେ ପାଳୁଥିଲେ ପ୍ରଜା ଏହା ହେଉଛି ମନ୍ଦିରକୁ ଯିବାକୁ ରାସ୍ତା 110ଟି ପାହାଚ ଅତିକ୍ରମ କଲା ପରେ ଜଗମୋହନରେ ପ୍ରବେଶ କରି ଆମେ ମାଙ୍କୁ ଦର୍ଶନ କରିପାରିବୁ ପର୍ବତର ପାଦଦେଶରୁ ମନ୍ଦିର ପର୍ଯ୍ୟନ୍ତ ଉଚ୍ଚତା ହେଉଛି 45.72 ମିଟର କିନ୍ତୁ ବରୁଣେଇ ପର୍ବତ